ଅଜା ତୁମକୁ କେତେ ବୟସ ହେଲା? ମତେ ହଁ ମତେ 95 95। 95 ଶେଷ ହେଇକି 96 ଚାଲୁଛି। ଦେଖନ୍ତୁ ହଁ। ଏ ବ୍ୟକ୍ତିଙ୍କୁ 95 ବୟସ, ଏବେ ବି ସୁଦ୍ଧା ସେ ଅକ୍ଷର ଦେଖିପାରୁଛନ୍ତି, ବହି ପଢ଼ିପାରୁଛନ୍ତି, ଅଣ୍ଟା ବି ସଳଖ ଅଛି, ଚାଲିପାରୁଛନ୍ତି। ଏ ବ୍ୟକ୍ତି ତହସିଲ ଅଫିସରେ କାର୍ଯ୍ୟ କରୁଥିଲେ, ଅମିନ ଥିଲେ। ଆର୍ଆଇ ଅମିନ ଏସବୁ କାର୍ଯ୍ୟ ଜମି ମାପଚୁପ କାର୍ଯ୍ୟ କରନ୍ତି। ଆଚ୍ଛା ଅଜା, ତୁମେ ସେତେବେଳେ କ'ଣ କ'ଣ ଖାଇଛ? ଏତେ ବର୍ଷ ବଞ୍ଚିଲଣି, ହଁ କ'ଣ କ'ଣ ଖାଇଛ ସବୁ ଖାଦ୍ୟ? ପିଲାଦିନେ ହଁ ପିଲାଦିନେ ଘିଅ ଘିଅ, ଦୁଗ୍ଧ ହଁ ଏଇଟା ହେଲା ପ୍ରଧାନ। ଆଚ୍ଛା, ହୁଁ, କ୍ଷୀର ଦହି ପ୍ରବଳ ଖାଇଛ। ହୁଁ। ମାଛ ମାଂସ? ମାଛ ମାଂସ ଖାଇଛି। ଆମ ଗାଁରେ ଥିଲା ଇଏ ମାଛ ଘାଟି। ମାଛ ପ୍ରବଳ ମିଳେ। ହଁ ହଁ ଯୁଆଡ଼େ ବାହାରକୁ ତୁମେ ଯାଅ ସିଆଡ଼େ ମାଂସ ବି ପ୍ରବଳ ମିଳେ, ଜଙ୍ଗଲୀ ମାଂସ। ଯୁଆଡ଼େ ବାହାରକୁ ଯାଏ ହଁ ଜଙ୍ଗଲ ମାଂସ, ନା ଜଙ୍ଗଲ ମାଂସ ତମ ସମୟରେ କୁଆଡ଼େ ନା। ବହୁତ ଖାଇଛ ବୋଲି ମୁଁ ଶୁଣିଲି। ମୁଁ ସିଆଡ଼େ ଯାଏ ନାହିଁ। ଆଚ୍ଛା, ଆଉ ଛେଳି ମାଂସ ଖାଇଛ? ଛେଳି ମାଂସ ଛେଳି ପ୍ରବଳ ମିଳେ ମାଂସ। ଆମର ଛେଳି ଥିଲେ। ଛେଳି ଥିଲେ? ହଁ ଛେଳି କ୍ଷୀର ଖାଇଛ? ଛେଳି କ୍ଷୀର ଖାଇବି ନାହିଁ। ଖାଇନ ନାଇଁ? ନା ଗାଈ କ୍ଷୀର ପ୍ରବଳ ଖାଇଛ? ଗାଈ କ୍ଷୀର ପ୍ରବଳ। ମଇଁଷି କ୍ଷୀର? ମଇଁଷି କ୍ଷୀର ଏତେ ନାହିଁ। ସେତେବେଳେ ବିଶେଷ କରି ଯେଉଁ ଧାନ ଚାଉଳ ତମେ ଖାଇଛ, ସେ ଧାନ ଚାଉଳରେ ସାର ପଡ଼ିନଥାଏ। ଏଇ ଯେଉଁ ବଡ଼ ମଣିଷ ହଁ ସେଇମାନେ ସବୁ ଖାଆନ୍ତି ମଇଁଷି ଘିଅ, ଆଚ୍ଛା, ମଇଁଷି କ୍ଷୀର। ମଇଁଷି। ଆଚ୍ଛା, ତୁମେ ସେଇ ସମୟରେ କେଉଁ ଜାଗା ପାଠ ପଢ଼ିଥିଲ? ଅପ୍ରାଇମେରୀ। ଅପର ପ୍ରାଇମେରୀ? ଅପର ପ୍ରାଇମେରୀ, ଅପର ପ୍ରାଇମେରୀ ମାନେ ଆଉ କହିବାକୁ ଗଲେ ଏବେ ଆମେ ଏମଇ ସ୍କୁଲ ଯେଉଁଟା କହୁଛେ ନାହିଁ। ଅପ୍ରାଇମେରୀ କହିଲେ ଚତୁର୍ଥ ପଞ୍ଚମ। ସେଟା ଲୋୟର ପ୍ରାଇମେରୀ। ହଁ ଲୋୟର ପ୍ରାଇମେରୀ ଚତୁର୍ଥ ପଞ୍ଚମ, ଅପର ପ୍ରାଇମେରୀ କହିଲେ ଷଷ୍ଠ ସପ୍ତମ ଅଷ୍ଟମ। ବୁଝିଲେ? ନାହିଁ ଆଜିକାଲି। ହଁ ଆଜିକାଲି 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 ତୁମର ଅପର ପ୍ରାଇମେରୀ କହିଲେ ଚତୁର୍ଥ ପଞ୍ଚମ ଥିଲା ସେଇ ସମୟରେ। ବେଶ ବେଶ। ହଁ, ତୁମେ ସେତେବେଳେ ସ୍କୁଲ ଗଲାବେଳେ କ'ଣ ପିନ୍ଧିକି ଯାଉଥିଲ? ହଁ କ'ଣ ପିନ୍ଧୁଥିଲ? ଏ କରିଆ। କରିଆ? ପ୍ୟାଣ୍ଟ ସାର୍ଟ ନଥିଲା? ନା ପ୍ୟାଣ୍ଟ ସାର୍ଟ ନାହିଁ। ଗାମୁଛା ଖଣ୍ଡେ ଖଣ୍ଡେ ପିନ୍ଧିକି ଯାଉଥିଲ? ସ୍କୁଲ ତ ନାହିଁ ଆଉ। ସ୍କୁଲ ନଥିଲା? ସ୍କୁଲ ତ ନାହିଁ। ଆଚ୍ଛା, ଆମ ହିନ୍ଦୋଳରେ 14 ବର୍ଷର 3 ଗୋଟି ସ୍କୁଲ ଥିଲା ଅପ୍ରାଇମେରୀ। 3 ଗୋଟି ସ୍କୁଲ ହିନ୍ଦୋଳରେ ଥିଲା? ଜମା 17 ଜଣ 18 ଜଣ ଏମିତି ପରୀକ୍ଷା ଦେଇଯାନ୍ତି। ଆଚ୍ଛା ଆଚ୍ଛା। ତୁମ ଦାନ୍ତ ତ ପଡ଼ିନି, ଦାନ୍ତ ଆହୁରି ଅଛି? ଦାନ୍ତ ଦାନ୍ତ ରହିଛି ଆହୁରି? ନା ଦାନ୍ତ ଅଛି, ପଡ଼ିଯାଇଛି। 95 ବର୍ଷରେ ତୁମର ଦାନ୍ତ ବି ପଡ଼ିନି, ଆଖିକି ଭଲ ଦେଖାଯାଉଛି। ହଁ ଏବେ ବି ପେପର ପଢ଼ିପାରୁଛ ତୁମେ? ହଁ ହଁ, ଆଉ ବଢ଼ିଆ କଥା। ତୁମେ ସବୁ ଅରିଜିନାଲ ଖାଦ୍ୟ ଖାଇଛ? ହଁ ଅରିଜିନାଲ ଖାଦ୍ୟ ଖାଇଛ? ହଁ ଆମେ ସେ ଅରିଜିନାଲ ଖାଦ୍ୟ ପାଇବୁନି। ଆଚ୍ଛା, ତୁମେ ଯେତେବେଳେ ସରକାରୀ ଚାକିରି କରୁଥିଲ, ହଁ ଜମି ମାପଚୁପ କରୁଥିଲ, ସବୁ ଜମି ମାପ ହୋଇଗଲା ହଉଥିଲା? ତମ ଗାଁ ହରିକା। ହଁ, ହଁ। ସେତେବେଳେ ରାଜୁଡ଼ା ଆମର ଥିଲା। ହଁ ସେତେବେଳେ ଢେଙ୍କାନାଳରେ କେଉଁ ରାଜା ଥିଲେ? ଢେଙ୍କାନାଳରେ ରଜା ନଥିଲେ। ନଥିଲେ? କେଉଁଠି ଗୋଟେ ଜାତିରେ ରଜା ନାହାନ୍ତି। ନଥିଲେ, ଏଇଟା ଗଡ଼ଜାତ ସମୟ ଥିଲା। ଇଂରେଜ ମାନେ ଯେତେବେଳେ ଶାସନ କରୁଥିଲେ, ହଁ ଇଂରେଜ ଶାସନ ଇଂରେଜ ଶାସନ ନାହିଁ। ନଥିଲା? ହଁ ଇଂରେଜ ଶାସନ ଥିଲା। ତୁମେ ଦେଖିଛ? ହଁ ଯେତେବେଳେ ନୂଆ କରି ଏରୋପ୍ଲେନ୍ ବାହାରିଲା, ହଁ ଉଡ଼ାଜାହାଜ ଉଡ଼ାଜାହାଜ। ଯେତେବେଳେ ବାହାରିଲା, ଟ୍ରେନ୍ ବାହାରିଲା, ହଁ ତୁମେ ଦେଖିଛ? ହଁ ତୁମ ସମୟରେ ଏତେ ଯାନବାହନ ନଥିଲା। ନା ନା ରେଲଗାଡ଼ି ଥିଲା। ରେଲଗାଡ଼ି? ହଁ ଆଚ୍ଛା, ରେଲଗାଡ଼ି ଥିଲା। ହଁ ହଁ, ବଢ଼ିଆ କଥା ଆଉ। ହଁ, ତୁମେ ନାତି ଅଣନାତି ପଣନାତି ସବୁ ଦେଖି ସାରିଲଣି? ହଁ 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 ହଁ, ବଢ଼ିଆ। ଦେଖନ୍ତୁ, ଏ ବ୍ୟକ୍ତି ଏବେ ସୁଦ୍ଧା କେମିତି ରୋକଠୋକ କଥା କହୁଛନ୍ତି, ମଜବୁତ ମୁଖ, ହସ ହସ ମୁହଁ, ହସ ହସ, ସୁନ୍ଦର ଚେହେରା। 95 ବର୍ଷ ହେଲାଣି। ଗାନ୍ଧୀ ଯେତେବେଳେ ଭାରତକୁ ସ୍ୱାଧୀନ କଲେ, ସେଇ ସମୟର ଘଟଣା ତୁମେ ତ ପ୍ରାୟ ଶୁଣିଥିବ। ମେରାମଣ୍ଡଳୀ ଷ୍ଟେସନ ଠିକ୍ ଆସିଥିଲେ। କେଉଁଠିକି? ମେରାମଣ୍ଡଳୀ ଷ୍ଟେସନ। ମେରାମଣ୍ଡଳୀ ଷ୍ଟେସନରୁ ଗାନ୍ଧୀ ଆସିଥିଲେ? ହଁ ବଢ଼ିଆ। ଯାଇଥିଲେ ସମ୍ବଲପୁର। ହଁ, ସମ୍ବଲପୁରରୁ ଆସିଲେ ଅନୁଗୁଳ। ଅନୁଗୁଳ ଆସିଲେ এই ବାଟି ଯାଇକି ପୁରୀ ଗଲେ। ଯେଉଁ ଲବଣ ସତ୍ୟାଗ୍ରହ ହେଲା, ଆଇନ ମାନେ ଆନ୍ଦୋଳନ, ଲୁଣ ମାରିବା, ତୁମେ ଦେଖିଛ?
ହଁ ହଁ ଶୁଣିଛ ସେ କଥା? ସବୁ ଆଚ୍ଛା ଆଚ୍ଛା ବଢ଼ିଆ କଥା ଆଉ। ଆଚ୍ଛା ସେଇ ସମୟରେ ତାଳଚେର ଢେଙ୍କାନାଳ ଗୁଳମାଳ ସେଇ ସମୟରେ MLA MP ଏସବୁ ନଥିଲା। ହଁ ଯେଉଁ MLA MP ଆଜିକାଲି ଠିଆ ହେଉଛନ୍ତି, ନା ନା ଆଚ୍ଛା ସେଇ ସମୟରେ ଯେଉଁ ଶାସନଟା ଏତେ କ୍ରିଟିକାଲ ନଥିଲା। ହଁ ଯେଉଁ ଶାସନ କରୁଥିଲେ ଏତେ କ୍ରିଟିକାଲ ଶାସନ ନଥିଲା। ଏ ବାପା ମା ଲୋକମାନେ ସରଳ ଥିଲେ। ଭାରି ଇଏ ହୁଁ ଭାରି ଦୁଃଖ ଆଚ୍ଛା ଆଚ୍ଛା ଠିକ୍ ଅଛି। ଲୋକ ମରିଯାଉଥିଲେ ଅଯଥାରେ। ହଁ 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 ଆଉ ସେଇ ସମୟରେ ଏତେ ଡାକ୍ତରୀ ସୁବିଧା ନଥିଲା, କିଛି ନଥିଲା କିଛି ନଥିଲା, ରାସ୍ତାଘାଟ ନଥିଲା। ରାସ୍ତାଘାଟ କିଛି ନଥିଲା। ଏ ଭେଜାଇଛି ହେଇଛି ଆଉ କ'ଣ ସ୍ୱାଧୀନ ପରେ ପରେ ଆଉ। ସବୁ ସ୍ୱାଧୀନ ପରେ ହେଇଛି। ହୁଁ ଇଂରେଜୀ ଶାସନର ପ୍ରଭାବ ଯେଉଁ ନାଲି ଟୋପି ପିନ୍ଧାବାଲା ଆସନ୍ତି, ହଁ ନାଲି ଟୋପି ହୁଦା ପିନ୍ଧାବାଲା ଇଂରେଜୀ ହଁ ନାଲି ଟୋପି ପିନ୍ଧିକି ଆସିଥିବେ, ହଁ ହଁ ହୁଦା ଲଗେଇଥିବେ, ବେଶ ତାଙ୍କୁ ବେଶ ତମେ ଦେଖିଛ? ହଁ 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 ବା ଏଇ ଯେଉଁ ପଟ୍ଟା ସାହେବ ଥିଲା ରାଜା, ଢେଙ୍କାନାଳ ରାଜାଙ୍କର ହଁ ପଟ୍ଟା ସାହେବ ଢେଙ୍କାନାଳ ରାଜା ପଟ୍ଟା ସାହେବ? ହଁ ତାକୁ ଶୁଣିଛ? ବାପଲୋ ଭାରି କଡ଼ା ଲୋକ କୁଆଡ଼େ ଶୁଣିଛି ମୁଁ। ହଁ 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 ଭାରି କଡ଼ା ଲୋକ। ଏଇ ଯେଉଁ ଯତ୍ନନଗର ଯତନନଗର ହଁ ଯତ୍ନନଗର ତିଆରି ହଁ ଏସବୁ ଆଚ୍ଛା ଏ ଯତନନଗର କଥା ତମେ ବି ଶୁଣିଛ? ଆଚ୍ଛା ଆଚ୍ଛା ତୁମ ସମୟରେ ଅଜା, ତୁମ ସମୟର ଆଜିକାଲି ଯାହା ମାର୍କେଟରେ ଖାଦ୍ୟ ପାନୀୟ ମିଳୁଛି, ତୁମ ସମୟରେ ସେମିତି ମାର୍କେଟରେ ଖାଦ୍ୟ ପାନୀୟ ମିଳୁଥିଲା? କିଛି ମିଳୁନଥିଲା, ଉପାସ ମରିଯାଉଥିଲେ। ଆହା ହଁ ବନ୍ୟା ବାତ୍ୟା ମରୁଡ଼ି ସବୁ ହେଉଥିଲା। ହଁ ବନ୍ୟା ବାତ୍ୟା ମରୁଡ଼ି ବି ହେଉଥିଲା ସେଇ ସମୟରେ ଓହୋ ସବୁ। ଗୁଛା ଗୁଛା ଲୋକ ମରୁଥିଲେ। ଆଚ୍ଛା ଦେଖନ୍ତୁ ଅନାହାରରେ। ଇଏ ହେଉଛନ୍ତି ସ୍ୱାଧୀନତା ପରବର୍ତ୍ତୀ ସମୟର ବ୍ୟକ୍ତିତ୍ୱ। ସୁନ୍ଦର ଚେହେରା, ଏବେ ବି 95 ବର୍ଷ ବୟସରେ ହସ ହସ ବଦନରେ ଅନେକ ମନର ଭାବନାକୁ ବ୍ୟକ୍ତ କରିପାରୁଛନ୍ତି। ତଥାପି ଆହୁରି ଇଏ ଦୀର୍ଘ ଶତାୟୁ ପୁରୁଷ ହେବେ ବୋଲି ଆଶା ରଖାଯାଇଛି। ଆଉ ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ସେ ବ୍ୟକ୍ତି ଦେଖିପାରୁଛନ୍ତି, ଯେଉଁଟାକି ବର୍ତ୍ତମାନ ଆଶ୍ଚର୍ଯ୍ୟର କଥା। ଆମେମାନେ ଏ ବୟସରେ ଦେଖିପାରିବା କି ନ ଦେଖିପାରିବା ତାହା ଗୋଟେ ପ୍ରଶ୍ନବାଚୀ। ହଉ, ତାଙ୍କର ନିରାମୟ କାମନା କରି ଆମେ ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।